ମଣିଷର ଗୋଟେ ପ୍ରକୃତି ଅଛି, କ'ଣ ଜାଣିଛ? ମରିବ ସିଏ। ସେ ସବୁବେଳେ ଚାହିଁବ, ମୁଁ କେମିତି ମରିଯିବି ଶୀଘ୍ର, ମୁଁ ଫଟକିରି ମରିଯିବି। କାଲି ରାତିରେ ମୁଁ ଟିକେ କହୁଥିଲି, ଟିକେ ଟିକେ କଥାରେ ଲୋକ କହିବେ, ମୁଁ ଖାଇବିନି, ଖାଇବିନି, ଖାଇବିନି କହିକି ସ୍ତ୍ରୀ ଲୋକମାନଙ୍କର ଦେଖିବ 15 ଦିନ ସେ ରାଗରେ ପଳେଇବ, ସକାଳେ ଜଳଖିଆ ଖାଇ ନଥିବେ। ଆଉ ଶେଷରେ ଗ୍ୟାସ୍ କାହାକୁ ହବ? ସ୍ୱାମୀକୁ ହବ, ତାକୁ ହିଁ ହବ। ଗ୍ୟାସ୍ ହେଇଗଲା। ଆମେ ଚାହୁଁ କେମିତି ମରିଯିବୁ। ଦେଖିବ, ପିଲାମାନେ ଘରେ ଖାଉନଥିବେ, କିନ୍ତୁ ହୋଟେଲ ଖାଦ୍ୟ ଏମିତି ଲାଗୁଥିବ, ଓହୋ ହୋ, ଆଜି କିଛି ଭଲ ରାନ୍ଧିଲେ ମୁଁ ବାହାରେ ଖାଇଦେଇ ଯାଉଛି। ଆଉ ସେ ବାହାରେ ଖାଇଦେଇକି ଆସିବ। ବାହାଘର ଦିନଠୁ ସ୍ତ୍ରୀକୁ ଶୋଧୁଥିବ, ତତେ କିଛି ଶିଖେଇ ନାହାନ୍ତି ଘରେ, ପୋଡ଼ା ରୁଟି, କଣା ରୁଟି, କେମ୍ପା ରୁଟି, କୁଜା ରୁଟି ଏମିତିଆ ବନଉଛୁ, ଭାତ ଏଇଟା ଭଲ ବନଉନୁ, ଏଇଟା ସିଝି ନାହିଁ, ଏଇଟା ଲୁଣ କମ୍ ଅଛି, ଏଠି ତେଲ କମ୍ ଅଛି। 5 ଦିନ ଯାଇକି ବଜାରରେ ହୋଟେଲରେ ଖାଇଥିବ, ଷଷ୍ଠ ଦିନରେ ଯାଇକି ହସ୍ପିଟାଲରେ ଆଡମିଟ୍ ହେଇଥିବ। ଆମର ମରିବାକୁ ବହୁତ ମନ। ସକାଳେ ଦେଖିବ, ସ୍କୁଲ ଗଲା ବେଳକୁ, କଲେଜ ଗଲା ବେଳକୁ ଇଚ୍ଛା ହବ ନା କିଛି ଖାଇବାକୁ। ଆଉ କିଛି ବନେଇନୁ? ହଉ, କିଛି ଖାଇବିନି, ମତେ ଇଚ୍ଛା ହଉନି। କଲେଜ ସାମ୍ନାରେ ଯୋଉ ଦହିବରା ବାଲା ଠିଆ ହେଇଥିବ, ସିଏ ଯୋଉ ଚାମୁଚ ବାଡ଼ଉଥିବ, ସେ ବାଡ଼େଇବାର ସେ ଯୋଉ ସାଉଣ୍ଡ, ସିଏ ଆମକୁ ଘଣ୍ଟି ସାଉଣ୍ଡ ଭଳିଆ ଶୁଭୁଥିବ। ସେ ଟାଣୁଥିବ ଆମକୁ, ଆକର୍ଷଣ ମ୍ୟାଗ୍ନେଟ୍ ଭଳିଆ ପୁରା ପାଖକୁ ପଳେଇ ଆସିକି। ସିଏ ତା ଦେହରେ, ସେ ଦହିବରା ସାଙ୍ଗରେ ସେ ବହୁତ ଜିନିଷ ମିଶାଏ, ତମେ ଦେଖିପାରନି। ତା ଦେହରେ ଗାଡ଼ିର ଧୂଆଁ, ଧୂଳି, ବାଲି, ତା ଦେହରେ ସିଏ କୁଣ୍ଡେଇ ହଉଥିବ, ସେଥିରୁ ଟିକେ ଦହି ପାଣିରେ ଗୋଳଉଥିବ। ସେ ସବୁ ଜିନିଷ ଥାଏ ଯୋଉଟା ଘରେ ତମେ କରିପାରିବନି। ଭାରି ଟେଷ୍ଟି। ବହୁତ ଜିନିଷ ଥାଏ, ସେ ଜିନିଷ ଗୁଡ଼ା ତମେ ପାରିବନି। ଏ ଦାନ୍ତ ଘଷି ନଥିବ, ସେ ଗୁଟୁକା ଖାଇକି ଥୁ କଲା ବେଳକୁ ଚାରିଟା ଗୁଟୁକା ତମର ସେଇ ଦହିବରା ଉପରେ ଛିଞ୍ଚି ହେଇଯାଉଥିବ। ବଢ଼ିଆ ଲାଗିବ, ବହୁତ ଟେଷ୍ଟ। ଆଉ ତାକୁ ଖାଇବ, +2 ସଇଲା ବେଳକୁ ନାଡ଼ କଟା ହେଇଥିବ ଫାଳେ। ଡାକ୍ତର କହିବେ, ନାଇଁ, ତୋର ଅନ୍ତି ଏତିକି ସଡ଼ିଯାଇଛି, କଟା ହବ। ଆଉ ଟିକେ ଯେତେବେଳେ ଛୁଆ ବଡ଼ ହେଇଯିବେ, କହିବେ, ନାଇଁ, ଭଲ ଲାଗୁନାହିଁ, ଆମେ ଟିକେ ଡେରିରେ ଘରକୁ ଆସିବୁ। ତାପରେ ପିଲାମାନେ ଆଜିକାଲି ବହୁତ ପାଠ ପଢ଼ି ସବୁ ଭୁବନେଶ୍ୱର ଆଡ଼େ ପଳାଉଛନ୍ତି। ସେ ଆଉ ଏଠି ଭଲ ଲାଗୁନି, ସେ ଯେ ଭୁବନେଶ୍ୱର ପଳେଇବେ। ଆଉ ଭୁବନେଶ୍ୱର ପଳେଇଲା ପରେ ଦେଖିବ, ଭୁବନେଶ୍ୱର ପଳେଇଲା ବେଳେ ଗୋଟେ ଧୂଆଁ ଘର ଅଛି ସେଠି ଉପର ମହଲାରେ। ଧୂଆଁ ଘରେ ବଇଥିବେ ପୁରା, ସେ ଘର ଧୂଆଁରେ ଭର୍ତ୍ତି। ସେ ଆଉ କିଛି ନାହିଁ, ହୁକା ବାର, ରାତିରେ ହୁକା, ଦିନରେ ବିୟର, ମଦ। ଦିନେ ଆସିକି ଘରେ ବଡି ପହଞ୍ଚିବ। ଘର ଲୋକ କହିବେ, ନାଇଁ ମ, ସିଆଡ଼େ ଟିକେ ଭୁଲ ସାଙ୍ଗମାନଙ୍କ ଭିତରେ ପଡ଼ିଗଲା ତ ମରିଗଲା। କିଛି ଭୁଲ ସାଙ୍ଗ ନାହିଁ। ଆମ ଶରୀରର ଲକ୍ଷଣ ହେଉଛି, ମୁଁ କେମିତି ମରିଯିବି, ମୁଁ କେମିତି ଶୀଘ୍ର ମରିଯିବି। ଆଉ କିଛି ଲୋକଙ୍କର ଏମିତିଆ ଲକ୍ଷଣ ଦେଖାଯାଏ, ତା ବାହାର ଲକ୍ଷଣ। ସିଏ କ'ଣ କରିବେ କିଛି ଜାଣିପାରିବେ ନାହିଁ। ସେ ରାତିରେ ତାଙ୍କ ଘରକୁ ଯାଇଥିବେ, ବାହାରକୁ ବାହାରିଲା ବେଳକୁ ଆଉ ମନ ନଥିବ ସ୍ତ୍ରୀ କି ଘରେ ଛାଡ଼ି ଦେଇକି ଆଇଛି ବୋଲି। ରାସ୍ତାରେ ଯାହାକୁ ଦେଖିବେ, ତାକୁ ତାଙ୍କ ସ୍ତ୍ରୀ ଭଳିଆ ଲାଗିବ। ବର୍ଷ ଶେଷ ବେଳକୁ ଦେଖିଲା ବେଳକୁ ତିନିଟା ଚାରିଟା ସ୍ତ୍ରୀ ହେଇଯାଇଛି। ଆଉ ଯୋଉମାନଙ୍କର ଗୋଟାଏ ସ୍ତ୍ରୀ ଅଛି, ତାକୁ ଆମେ ଜାଣୁଛୁ କେମିତି ମେଣ୍ଟେନ୍ କରିବାକୁ ପଡ଼େ। ଆଉ ଯାହାର ପାଞ୍ଚ ସାତଟା ସ୍ତ୍ରୀ ହେଇଯିବ, ସେ ଶୀଘ୍ର ମରିଯିବନି? ସେ ଶୀଘ୍ର ମରିଯିବ। ତେଣୁ ଉପାୟ, କୌଣସି ଉପାୟରେ ଆମେ ଶୀଘ୍ର ମରିଯାଉ, ଏଥିପାଇଁ ଆମ ଶରୀର ଅଭିଶାପ ପାଇଛି। ଏଥିପାଇଁ ଆମ ଶରୀର ଅଭିଶାପ ପାଇଛି। ପ୍ରଭୁ କହିଲେ, ମୁଁ ତମକୁ ସେ ଅଭିଶାପରୁ ମୁକ୍ତ କରିବାକୁ ଆସିଛି। Praise the Lord. ମୁଁ ଆସିଛି ତୁମକୁ ଅଭିଶାପରୁ ମୁକ୍ତ କରିବାକୁ।